ଯେଉଁ ମହିଳାମାନଙ୍କ କଥା ଉଠିଛି ସେ ମହିଳାମାନେ ବି ଆମ ସହିତ ଅଛନ୍ତି ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା ଆଜ୍ଞା ପ୍ରଥମେ ଜାଣିବା ପାଇଁ ଚାହିଁବି ଯେଉଁଭଳିଆ ଏବେ ମହାମାରୀ ରାଷ୍ଟ୍ରପତିଙ୍କୁ ତାଙ୍କ ସୁନ୍ଦରତାକୁ ନେଇକି ଚର୍ଚ୍ଚା କରାଯାଉଛି ତାଙ୍କୁ ତାତ୍ସଲ୍ୟ କରାଯାଉଛି ଏବଂ ଏ କଥାକୁ ବାରମ୍ବାର ଟିଏମ୍ସି ନେତାମାନେ ଏବେ ଦୋରଉଛନ୍ତି ପ୍ରକୃତରେ ଜଣେ ମହିଳା ହିସାବରେ ଏ ଯେଉଁ ପ୍ରତିଜ୍ଞା ଆପଣ ରଖିଛନ୍ତି ସେମାନେ କ'ଣ ଆପଣ ପ୍ରଥମେ କହିବା ପାଇଁ ଚାହିଁବେ ନିଶ୍ଚିତ ରୂପରେ ମୁଁ ଜଣେ ମହିଳା ହିସାବରେ କହିବାକୁ ଚାହୁଁଛି ମହିଳା ସବୁଦିନ ନିନ୍ଦିତ ଚର୍ଚ୍ଚିତ ଏବଂ ଅପମାନିତ ତେଣୁକରି ମୋର ଏଇଠି କହିବା କଥା ମହାମୟମ ରାଷ୍ଟ୍ରପତି ସିଏ ଏବଂ ତାଙ୍କର ରୂପଚର୍ଚ୍ଚାକୁ ନେଇକି ଏବେ ବୟସ ନାହିଁ ତାଙ୍କ ରୂପଚର୍ଚ୍ଚାକୁ ନେଇକି ସିଏ କ'ଣ କରିବାକୁ ଚାହୁଁଥିଲେ କ'ଣ କହିବାକୁ ଚାହୁଁଥିଲେ ରୂପଚର୍ଚ୍ଚା କ'ଣ ଏହିଭଳି ଭାବରେ କରାଯାଏ ଜଣେ ମହାମହିମ ରାଷ୍ଟ୍ରପତି ହେଲା ପରେ ତାଙ୍କର ଆଉ ଗୁଣଗାନ କରିବାକୁ ତାଙ୍କୁ କିଛି ମିଳିଲା ନାହିଁ ନିଶ୍ଚିତ ରୂପରେ ଏ ଗୋଟିଏ ନାରୀ ଜାତିକୁ ଅସମ୍ମାନ ଏବଂ ମହିଳାମାନଙ୍କର କଦାପି ସୌନ୍ଦର୍ଯ୍ୟ ଉପରେ ଯେଉଁମାନେ କମେଣ୍ଟ କରନ୍ତି ମୁଁ ତାଙ୍କୁ ଘୃଣା କରେ ଏବଂ ଆଜି ମଧ୍ୟ ମୁଁ ଏହାକୁ ନିନ୍ଦା କରୁଛି ଏମିତି ବକ୍ତବ୍ୟ ରଖିବାଟା ଉଚିତ ନୁହେଁ ତେଣୁକରି ନିଶ୍ଚିତ ରୂପରେ ଯିଏ ଏ କଥା କହିଛନ୍ତି ଆମର ଟିଏମ୍ସି ନେତା ତାଙ୍କୁ ମଧ୍ୟ ନିନ୍ଦା କରୁଛି ଏବଂ ଏଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ମିଡ଼ିଆ ସାମ୍ନାରେ କ୍ଷମା ମାଗିବା ଦରକାର ମାଗିବା ଦରକାର ଆଜ୍ଞା କ'ଣ କହିବେ ଜଣେ ମହିଳା ହିସାବରେ ଯେଉଁଭଳି ଭାବେ ଆମ ମହାଭାବରେ ରାଷ୍ଟ୍ରପତି ସର୍ବୋଚ୍ଚ ପଦମଦେବୀ ଅଛନ୍ତି ତାଙ୍କୁ ଏଭଳିଆ ଆସାନ କରିବା ତାଙ୍କ ରୂପକଥାକୁ ନେଇକି ଏଭଳି ମନ୍ତବ୍ୟ ଦେବା ଟିପ୍ପଣୀ କରିବା ତାଛଲ୍ୟ କରିବା ମୁଁ ତ ଭାବୁଛି ଇଏ ଜନ୍ମରୁ ସଂସ୍କାର ପାଇ ନାହାନ୍ତି যদি সংস্কার পাই পাইতে তাহলে এমতি মা রে নারী জাতি মাতৃজাতের এভা সে মানে নিন্দনীয় বার্তা শুনে নথাতে কি নিন্দনীয় চর্চা করে নথাতে কি পাটিরে ধর নথাতে যদি তাঁক মা জন বিকলাঙ্গ হয়েছে সে তো তাহলে তাঁক চর্চা করতে হবে মা ডাকিব তাহলে তাকে সে কে নিচ স্তরের সেটা ভাবার দরকার তেমন এটা ঘোর বিরোধ করছি মো একা নু সমগ্র নারী জাতি মাতৃজাতে তাকে ঘোরে নিন্দা করছি তাপমে দৃঢ় পদক্ষেপ নেওয়া দরকার তাকে কঠিন কঠিন দণ্ডা দরকার এবং সে নারী জাতি পাখে

ତାଙ୍କର ରୂପ ଚର୍ଯ୍ୟା ନେଇକି ଏହା ନାରୀ ଜୋତି ପ୍ରତି ଘୋର ନିନ୍ଦନୀୟ ଘଟଣା ଏବଂ ଏହାକୁ କେବେ ସହ୍ୟ କରି ହେବ ନାହିଁ ଓଡ଼ିଶାର ଝିଅଙ୍କୁ ଆଉ ସର୍ବୋଚ୍ଚ ସ୍ଥାନ ଦେଇ ସାରିଲା ପରେ ଓଡ଼ିଶା ଗର୍ବ ଅନୁଭବ କରିଥିବା ସମୟରେ ଯେଉଁ ଆକ୍ଷେପ କରାଗଲା ତାଙ୍କୁ ତୁରନ୍ତ ଦେଶଦ୍ରୋହ ମକର୍ଦ୍ଦମାରେ ବୁକ୍ କରାଯାଉ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କର ବିଚାର ତୁରନ୍ତ ସାରାଯାଉ ଏଇଟା ମୋର ଦାବି এখন ভৱিষ্যতৰে পুনৰাবৃত্তি নকৰ উচিত শিক্ষা আমাৰ ৰাজ্য চৰকাৰ তথা কেন্দ্ৰ চৰকাৰ তুৰন্ত গ্ৰহণ কৰোঁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି ଦାବି କରାଯାଉଛି ଦେଶଦ୍ରୋହ ମାମଲା କରାଯାଉଛି ଯେ ଯେତେବେଳେ ଆପଣ ଦେଖୁଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ଯାଇକି ଏତେ ସର୍ବୋଚ୍ଚ ସ୍ଥାନରେ ରହୁଛନ୍ତି ତାଙ୍କ ଜୀବନ ସଂଘର୍ଷମୟ ରହିଛି ଆପଣ ଦେଖିଥିବେ ଆସିଥିଲେ ଶ୍ରୀମନ୍ଦିର ପୁରୀ ଆସିଥିଲେ ଯେଉଁଭଳିଆ ଭାବେ ଦୁଇ କିଲୋମିଟର ଚାଲିବା ଷଷ୍ଠାଙ୍ଗ ପ୍ରଣାମ କରିବା ତଳେ ବସି ଖାଦ୍ୟ ଖାଇବା ଏସବୁ କଥା ଯେତେବେଳେ ଆସୁଛି ଏବଂ ଯେଉଁ ଯାହାକୁ ନେଇକି ସାରା ଦେଶ ବର୍ତ୍ତମାନ ଗର୍ବିତ ତାଙ୍କୁ ଏଭଳିଆ ଟିଏମ୍ସିର ନେତାମାନେ ଏଇଭଳିଆ ତାତ୍ସଲ୍ୟ କରିବା ଏକ କହୁ ଦେଖୁଛନ୍ତି ବାସ୍ତବିକ କାଲି ଯେଉଁ ଘଟଣା ପଶ୍ଚିମବଙ୍ଗରେ ନନ୍ଦିଗ୍ରାମରେ ପଶ୍ଚିମବଙ୍ଗର ଟିଏମ୍ସିର ଜେଲ୍ ବିଭାଗର ମନ୍ତ୍ରୀ ଯେଉଁଭଳି ଭାବରେ ଆମର ମହାମହିମୀ ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ କରି ତାଙ୍କ ରୂପଚର୍ଯ୍ୟାକୁ ନେଇ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ବାସ୍ତବିକ ଏ ବଡ଼ ନିନ୍ଦନୀୟ ଘଟଣା ଯେଉଁ ରାଷ୍ଟ୍ରପତିଙ୍କୁ ନେଇ ସାରା ଭାରତବର୍ଷ ଆଜି ବିଶ୍ୱରେ ଗର୍ବିତ ଏବଂ ସମଗ୍ର ଆଦିବାସୀ ଜାତି ସେମାନେ ମଧ୍ୟ ଆଜି ଅନେକ ସେମାନେ ଖୁସି ଏବଂ ଗତ ଦୁଇ ଦିନ ଧରିକି ଓଡ଼ିଶା ଗସ୍ତରେ ସିଏ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବା ପୂର୍ବରୁ ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତି ଏବଂ ସ୍ୱୟଂ ଭଗବାନଙ୍କ ପ୍ରତି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ସମର୍ପିତ ଭାବନା ତାଙ୍କର ଆଚରଣ ବ୍ୟବହାରରେ ସବୁ ସମ୍ବାଦପତ୍ର ପାଖରୁ ସମସ୍ତେ ଗର୍ବିତ